ଗୁଜୁରାଟ ଗାନ୍ଧୀନଗର ମୋରବିରେ ଅନାଥ ପିଲାଙ୍କ ଜୀବନରେଖା ପାଲଟିଛି ଆଦାନୀ ଫାଉଣ୍ଡେସନ। ମୋରବିରେ ଝୁଲା ପୋଲ ଦୁର୍ଘଟଣାରେ କେବଳ ବାପା କିମ୍ବା ମା କିମ୍ବା ଉଭୟ ବାପା ମାଆଙ୍କୁ ହରାଇଥିବା 20 ପିଲାଙ୍କୁ ଆଦାନୀ ଫାଉଣ୍ଡେସନ ପକ୍ଷରୁ 5 କୋଟି ଟଙ୍କା ସହାୟତା ରାଶି ଘୋଷଣା କରାଯାଇଛି। ଲାଭାର୍ଥୀଙ୍କ ମଧ୍ୟରେ ଗର୍ଭବତୀ ମହିଳାଙ୍କଠାରୁ ଆରମ୍ଭ କରି ଜନ୍ମ ନେବା ଅପେକ୍ଷାରେ ଥିବା ଶିଶୁଙ୍କୁ ସାମିଲ କରାଯାଇଛି। ସୂଚନା ଅନୁସାରେ ଝୁଲା ପୋଲ ଦୁର୍ଘଟଣାରେ 7 ପିଲା ଉଭୟ ବାପା ଏବଂ ମାଆଙ୍କୁ ହରାଇଛନ୍ତି। ସେହିପରି ଅନ୍ୟ 12 ଜଣ ବାପା ଏବଂ ମାଆଙ୍କ ମଧ୍ୟରୁ କୌଣସି ଜଣଙ୍କୁ ହରାଇଛନ୍ତି। ମୋରବି ଜିଲ୍ଲା ପ୍ରଶାସନ ସହ ମିଶି ଆଦାନୀ ଫାଉଣ୍ଡେସନ ଏଭଳି ପିଲାମାନଙ୍କୁ 25 ଲକ୍ଷ ଲେଖାଏଁ ସହାୟତା ରାଶି ପ୍ରଦାନ କରିବାକୁ କାମ ଜାରି ରଖିଛନ୍ତି ଏବଂ ଏହି ଦୁର୍ଘଟଣାରେ ଯେଉଁ ଗର୍ଭବତୀ ସେମାନଙ୍କ ସ୍ୱାମୀଙ୍କୁ ହରାଇଛନ୍ତି ସେଠାରେ ଜନ୍ମ ହେବା ଅପେକ୍ଷାରେ ଥିବା ଶିଶୁଙ୍କୁ ମଧ୍ୟ ସାମିଲ କରାଯାଇଛି। ମୋରବିର ମଚ୍ଛୁ ନଦୀରେ 1880 ମସିହାରୁ ନିର୍ମାଣ ହୋଇଥିବା ଝୁଲା ପୋଲ 30 ଅକ୍ଟୋବର 2022 ସନ୍ଧ୍ୟାରେ ଛିଣ୍ଡି ପଡ଼ିବାରୁ 135 ଲୋକଙ୍କ ମୃତ୍ୟୁ ହୋଇଥିଲା, 180ରୁ ଅଧିକ ଆହତ ହୋଇଥିଲେ। ଆଦାନୀ ଫାଉଣ୍ଡେସନର ଚେୟାରମ୍ୟାନ୍ ଡାକ୍ତର ପ୍ରୀତି ଆଦାନୀ କହିଛନ୍ତି, ଏହି ଦୁର୍ଘଟଣାକୁ ନେଇ ସେ ବହୁତ ମର୍ମାହତ। ଏଥିରେ ସବୁଠୁ ଗମ୍ଭୀର ଭାବେ ଛୋଟ ପିଲା ପ୍ରଭାବିତ ହୋଇଛନ୍ତି। ଯେଉଁମାନେ ଏବେ ସୁଦ୍ଧା ଜାଣିନାହାନ୍ତି ସେମାନଙ୍କ ବାପା ମା ଆଉ ନାହାନ୍ତି। ଭବିଷ୍ୟତରେ ଉଚ୍ଚ ଶିକ୍ଷା ସହ ସେମାନଙ୍କ ଭବିଷ୍ୟତ ସୁରକ୍ଷିତ କରିବାକୁ ଆଦାନୀ ଫାଉଣ୍ଡେସନ ଏହି ପ୍ରୟାସ। 20 ପିଲାଙ୍କ ପାଇଁ ଦିଆଯିବାକୁ ଥିବା ସହାୟତା ରାଶି ଜିଲ୍ଲା ପ୍ରଶାସନର ତଦାରଖରେ ଏହି ରାଶି ଜମା କରାଯିବ। କେବଳ ସୁଧ ଟଙ୍କାରେ ପିଲାମାନଙ୍କ ଆବଶ୍ୟକତା ପୂରଣ କରାଯିବ। 1996 ସ୍ଥାପନ କରାଯାଇଥିବା ଆଦାନୀ ଫାଉଣ୍ଡେସନ ବିଶ୍ୱବ୍ୟାପୀ କାମ କରୁଥିବା ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକ ମଧ୍ୟରୁ ଗୋଟିଏ, ଯାହାର କାର୍ଯ୍ୟ ଦେଶରେ 2409 ଗାଁରେ 3.7 ମିଲିୟନ ଲୋକ ଉପକୃତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।